ବିଜେଡ଼ିରେ ପ୍ରବଳ ଟେନସନ୍। ସାଧାରଣ ନିର୍ବାଚନରେ ମାଟି କାମୁଡ଼ିଥିଲା ବିଜେଡ଼ି, ପଞ୍ଚାୟତ ସ୍ତରରେ ବି ସ୍ଥିତି ଅଣାୟତ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଦିନକୁ ଦିନ କମୁଛି ବିଜେଡ଼ିର ଲୋକପ୍ରିୟତା। ସାଧାରଣ ନିର୍ବାଚନରେ ଦଳ କେମିତି ମାଟି କାମୁଡ଼ିଲା ତାହା ସମସ୍ତେ ଦେଖିଲେ। ହେଲେ ଏବେ ପୁଣି ଥରେ ପଞ୍ଚାୟତ ସ୍ତରରେ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଆସନ ହାତରୁ ଯାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ କି ବିଜେଡ଼ି ସହ ନବୀନଙ୍କର ସେତେଟା ଆଉ କାଟତି ନାହିଁ। କେବଳ କର୍ମୀ ଓ ନେତାଙ୍କ ମନୋବଳ ବଢ଼ାଇବା ଲାଗି ନେତାଏ ଯାହା ଖାଲି ଗଣମାଧ୍ୟମରେ ବୟାନବାଜି କରୁଛନ୍ତି। ସାଧାରଣ ନିର୍ବାଚନରେ ବିଜେଡ଼ିର ଅବସ୍ଥା କ'ଣ ହେଲା ତାହା ସମସ୍ତେ ଦେଖିଲେ। 24 ବର୍ଷର ସରକାର, 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ପରେ ବି 113 ଆସନରୁ ସିଧା 51 ଖସି ଆସିଲା ବିଜେଡ଼ି ଗ୍ରାମ। ଏହାପରେ ଚାଲିଛି ଆରୋପ ପ୍ରତ୍ୟାରୋପ ରାଜନୀତି। କିଏ କିଏ ଦଳର ନେତୃତ୍ୱକୁ ପ୍ରଶ୍ନ କଲେ ତ ଆଉ କିଏ ସିଧା ନବୀନଙ୍କୁ ନିଶାନା କଲେ। ବରିଷ୍ଠଙ୍କୁ ଅଣଦେଖା ଦଳ ପାଇଁ ବଡ଼ କ୍ଷତି ବୋଲି କୁହାଗଲା। ଏହାପରେ ଅନେକ ଅଧ୍ୟକ୍ଷ ଆସନ ବିଜେଡ଼ି ହାତରୁ ଖସୁଥିବାରୁ ଏବେ ଚିନ୍ତାରେ ବିଜେଡ଼ି ନେତା। ଦଳ ବୁଡ଼ୁଥିବା ଦେଖି ଦଳର ନେତ୍ରୀ ମୁହଁ ଫୁଟାଣି ଦେଖାଇ କହିଛନ୍ତି, ବିଜେଡ଼ିକୁ ଭାଙ୍ଗିବାକୁ ବିଜେପି ଚେଷ୍ଟା କରୁଛି। ସେପଟେ ବିଜେପି ପ୍ରତିକ୍ରିୟାରେ କହିଛି, ପାଦ ତଳୁ ମାଟି ଖସୁଥିବା ଦେଖି ଏମିତି ବୟାନବାଜି କରୁଛି ବିଜେଡ଼ି। ବିଜେଡ଼ି ପାଇଁ କାଳ ଏବେ ହୋଇଛି ଗୋଷ୍ଠୀ କନ୍ଦଳ, କାରଣ କେହି କାହାକୁ ମାନିବାକୁ ନାରାଜ। ତା ସାଙ୍ଗକୁ ବରିଷ୍ଠ ନେତାଙ୍କ ବୟାନ ପ୍ରମାଣ କରୁଛି ଯେ ଦଳରେ ସବୁକିଛି ଠିକ୍ଠାକ୍ ନାହିଁ। ଆଉ ଏବେ ପଞ୍ଚାୟତ ଓ ପୌର ପ୍ରତିନିଧି ବିଜେପି ମୁହାଁ ହୋଇଥିବାରୁ ଦଳର ଟେନସନ୍ ଦୁଇଗୁଣା ହୋଇଗଲାଣି। ଗୋଟେ ପଟେ ନେତାଙ୍କୁ ସଂଗଠିତ କରିବା, ଆଉ ଅନ୍ୟପଟେ ପଞ୍ଚାୟତ ଓ ପୌର ପ୍ରତିନିଧିଙ୍କୁ ନିଜ ପାଖରେ ରଖିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପ୍ରାୟ 2.5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ, ପରେ ପରେ ପୌର ନିର୍ବାଚନ। ବିଜେଡ଼ି କବଳରୁ ଖସୁଥିବା ଗାଁ ନେତା ଏବେ ବିଜେପିକୁ ବଳ ଯୋଗାଉଛନ୍ତି। ତେବେ ଏବେ ଦେଖିବାର ଅଛି ଏହାକୁ ରୋକିବାକୁ ବିଜେଡ଼ି କି ରଣନୀତି ଆପଣାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।